ଚର୍ଚ୍ଚରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ସେ ପାଣିରେ ବିବାହ କଲେ ଦମ୍ପତି। ଫିଲିପାଇନ୍ସରେ ପ୍ରବଳ ବନ୍ୟା, ଦୁଇଟି ବଡ଼ ବାତ୍ୟା ପରେ ସେଠାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଏହି ବନ୍ୟା ଦୁଇଜଣ ପ୍ରେମୀ ଯୁଗଳଙ୍କ ବିବାହକୁ ଅଟକାଇ ପାରିନଥିଲା। ଡିଆନେ ଭିକ୍ଟୋରିଆନ୍ ନାମକ ଜଣେ ବ୍ୟକ୍ତି ନିଜ ପ୍ରେମିକାଙ୍କୁ ଏଠାକାର ମାଲୋଲୋସ୍ଠାରେ ଥିବା ଚର୍ଚ୍ଚରେ ବିବାହ କରିଥିଲେ, ଯେଉଁ ଚର୍ଚ୍ଚରେ ହୋଇଥିଲା ଆଣ୍ଠୁଏ ଉଚ୍ଚର ପାଣି। ବିବାହରେ ଏହି ଦମ୍ପତିଙ୍କ ବ୍ୟତୀତ ଅନ୍ୟ ଅତିଥି ତଥା ପରିବାରବର୍ଗ ମଧ୍ୟ ଉପସ୍ଥିତ ଥିଲେ। ଭିକ୍ଟୋରିଆନ୍ କହିଥିଲେ, ପରିସ୍ଥିତି ଯାହା ବି ହେଉ, ବିବାହ ଯେମିତି ହେଲେ ସମ୍ପନ୍ନ ହେବ। ଯଦି ଏହି ପରିସ୍ଥିତିରେ କୌଣସି ଅତିଥି ଏଠାକୁ ଆସିନଥାନ୍ତେ, ତେବେ ବି ବିବାହ ହୋଇଥାନ୍ତା, କାରଣ ବିବାହ କରିବା ପାଇଁ କେବଳ ଆମେ ଦୁଇଜଣ ହିଁ ଯଥେଷ୍ଟ। କନ୍ୟା ଜଣକ କହିଥିଲେ, ପରିସ୍ଥିତି ଯାହା ବି ହେଉ, ଏ ବିବାହ ସମ୍ପନ୍ନ ହୋଇଥାନ୍ତା। ଦୁନିଆରେ କିଛି ଅସମ୍ଭବ ନୁହେଁ, ଭଗବାନଙ୍କ ସୃଷ୍ଟିରେ ସବୁକିଛି ସମ୍ଭବ। ଉଭୟଙ୍କୁ ସେଠାରେ ଥିବା ସମସ୍ତ ଅତିଥିମାନେ ଆଶୀର୍ବାଦ କରିଥିଲେ। ଉଭୟଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଉଭୟଙ୍କ ସାହସ ଏବଂ ଭଲପାଇବାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଏପରି ଲାଗୁଛି ଯେମିତି ସମୁଦ୍ରକୂଳରେ ବିବାହ ହେଉଛି, କେବଳ ବାଲିର ଅଭାବ ରହିଛି। ସେହିପରି ଆଉ ଜଣେ ଲେଖିଛନ୍ତି, ଯେତେବେଳେ ଉଭୟ ପରସ୍ପରକୁ ସେତିକି ଭଲ ପାଉଥାନ୍ତି, ସେତେବେଳେ କୌଣସି ବାତ୍ୟା କି ବନ୍ୟା ସେମାନଙ୍କ ପ୍ରେମକୁ ଅଟକାଇ ପାରିବନି। ସତରେ ଦର୍ଶକ ବନ୍ଧୁ, ଯେଉଁଠି ପ୍ରେମ କଥା ଆସେ, ସେଇଠି ସବୁକିଛି ସମ୍ଭବ ହୋଇଥାଏ। ପ୍ରେମ ଆଉ ଭଲ ପାଇବାର ଶକ୍ତି ଆଗରେ ହାର ମାନୁଛି ପ୍ରାକୃତିକ ଦୁର୍ବିପାକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।